ଉଡା ପର୍ବ ଅନୁଷ୍ଠିତ ଉଡା ପର୍ବ ପାଇଁ ଚଳିତ ବର୍ଷ ତେପନ ଜଣ ଭକ୍ତ ଅଂଶଗ୍ରହଣ କରି ପିଠିରେ କଣ୍ଟା ଫଡାଇ ଉଡାଖୁଣ୍ଟ ଦଣ୍ଡରେ ଝୁଲି ଉଡିଥିଲେ ଆଉ ଏହି ଉଡ଼ା ପର୍ବ ଦେଖିବାକୁ ବିଭିନ୍ନ ସ୍ଥାନରୁ ସତୁରି ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ଉଡ଼ା ପର୍ବ ନିମନ୍ତେ ପଣା ସଂକ୍ରାନ୍ତିର ଏଗାର ଦିନ ପୂର୍ବରୁ ମାନସିକ ପୂରଣଧାରୀମାନଙ୍କ ଦ୍ୱାରା ମାଙ୍କ ପୀଠରେ ଭକ୍ତା ଦିଆଯାଇଥିଲା ଯୋଗ ଦେଇଥିବା ଭକ୍ତାମାନେ ବିଧିବିଧାନ ପାଳନ କରି ମନ୍ଦିରରେ ରହି ବିଭିନ୍ନ ସ୍ଥାନରୁ ମନ୍ଦିରକୁ ଘଟ ଆଣିବା ସହ ମାଙ୍କ ପଟି ଓ ଘଟ ଧରି ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ ଏହି ଅବସରରେ ସେମାନେ ଘରକୁ ଘର ଯାଇ ଭୋଗ ଓ ପଣା ମଧ୍ୟ ଖାଇଥିଲେ ତେବେ ପଣା ସଂକ୍ରାନ୍ତିର ପୂର୍ବଦିନ ରାତିରେ ଦେହୁରୀ ଘରେ ସାଇତା ହୋଇ ରଖାଯାଇଥିବା କଣ୍ଟାପେଡ଼ିକୁ ପୂଜାର୍ଚ୍ଚନା କରି କଣ୍ଟାପେଡ଼ିକୁ ମନ୍ଦିର ଭିତରକୁ ଦେହୁରୀଙ୍କ ଦ୍ୱାରା ଅଣାଯାଇଥିଲା ଏବଂ କଣ୍ଟାପେଡ଼ି ମନ୍ଦିରକୁ ଆସିବା ପରେ ରାତିରେ ମନ୍ଦିରରେ ଜାଗର ଯାତ୍ରା ଆରମ୍ଭ ହୋଇଥିଲା ଯେଉଁଥିରେ ଶହ ଶହ ମହିଳା ମନ୍ଦିର ସମ୍ମୁଖ ପଡ଼ିଆରେ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ ଜୟ ମା ବାସୁଳି ପ୍ରତ୍ୟେକ ବର୍ଷ ମହାବିଶୁଭ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଦିନ ଆମର ମା' ବାସୁଳିଙ୍କର ଉଡ଼ାଯାତ୍ରା ଠାକୁର ମୁଣ୍ଡାରେ ପାଳିତ ହୁଏ ଏଇଟା ବହୁତ ଧୁମ୍ଧାମ ଆଉ ହର୍ଷ ଉଲ୍ଲାସରେ ପାଳିତ ହୁଏ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଏଇଠି ରହି ମାଙ୍କ ଦର୍ଶନ କରନ୍ତି ଆଉ ଉଡ଼ା ଯାତ୍ରାକୁ ବି ଦେଖନ୍ତି ଭକ୍ତମାନେ ଏଠି ପିଠିରେ କଣ୍ଟା ଫୁଡ଼େଇ ବଡ଼ ଆସ୍ଥାର ସହିତ ଉଡ଼ନ୍ତି হব আৰু পনা সংক্ৰান্তি দিন জংগল কাঠ খুণ্ট আৰু দণ্ডা মন্দিৰ সমুখ পাৰ যায় প্ৰস্তুতি কৰা খুণ্টৰে দণ্ডা যায় পড়েৰে খুণ্ট পতা যায় উৰা খুণ্ট পতা যাব ভক্ত ଦେହରେ କଣ୍ଟା ଫଡ଼ାଇବା ପାଇଁ କଣ୍ଟାଫଡ଼ା ସ୍ଥଳକୁ ଯାଇଥିଲେ ସେଠାରେ ବିଧି ଅନୁଯାୟୀ ଦେହୁରୀ ପୂଜା କରିବା ପରେ ଭକ୍ତାମାନେ ଅଙ୍କୁଶାକୃତି ଦୁଇଟି କଣ୍ଟାକୁ ପିଠିରେ ଫଡ଼ାଇଥିଲେ ତେବେ ସମସ୍ତ ଭକ୍ତାଙ୍କୁ କଣ୍ଟାଫଡ଼ା ଶେଷ ହେବା ପରେ ସେମାନେ ଏକ ସାଙ୍ଗରେ ଆସି ଉଡ଼ାଖୁଣ୍ଟ ନିକଟରେ ପହଞ୍ଚିଥିଲେ ଆଉ ଉଡ଼ା ପର୍ବ ଆରମ୍ଭ ହେବା ପରେ ଏହାକୁ ଦେଖିବା ପାଇଁ ଅନେକ ଲୋକଙ୍କ ସମାଗମ ହୋଇଥିଲା ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଆମ ଅଞ୍ଚଳର ମା' ବାସୁଣୀଙ୍କର ସବୁଠାରୁ ବଡ଼ ପର୍ବ ଉଡ଼ାପର୍ବ ଏହି ଉଡ଼ା ପର୍ବରେ ଆପଣଙ୍କର ଅନେକ ଜନସମାଗମ ଆଜି ହୋଇଥାଏ ଏବଂ ସେଥିପାଇଁ ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସରିଅଛି ତେପନ ଜଣ ଭକ୍ତାଙ୍କୁ ନେଇ ଆଜି ଏହି ଉଡ଼ାଯାତ୍ରା ସମ୍ପନ୍ନ ହେବ ସେଥିପାଇଁ ଅନେକ ଭକ୍ତ ଚାରିଆଡ଼ୁ ଛୁଟିଛନ୍ତି ଏବଂ ସମସ୍ତେ ଆଜି କିପରି ସୁରକ୍ଷିତ ଭାବେ ଏବଂ ଭଲ ଭାବେ ଉଡ଼ା ପର୍ବକୁ ଉପଭୋଗ କରିପାରିବେ ସେଥିପାଇଁ ଆମେ ପୁଲିସ୍ ପ୍ରଶାସନ ସମସ୍ତେ ଚେଷ୍ଟିତ ଅଛୁ ଉଡ଼ା କମିଟି ବସ୍ ଆସୋସିଏସନ୍ ସମସ୍ତଙ୍କୁ ନେଇ ଆପଣ ବିଶେଷ କରି ଆପଣ ମିଡ଼ିଆ ଭାଇମାନଙ୍କ ଏଥିରେ ବହୁତ ସହଯୋଗ ଅଛି ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଆଉ ସହଯୋଗ କରି ଆଜି କେମିତି ଆମ ପର୍ବକୁ ସମ୍ପୂର୍ଣ୍ଣ କରିପାରିବା ଭଲ ଭାବେ ସେତିକି ମୁଁ କାମନା କରୁଛି ময়ূরভঞ্জ জেলা করঞ্জি সচিদানন্দ পল্লাই রিপোর্ট কোণার ক্লাইভ